ଟିମ୍ ଦ୍ୱାରା ଶାରଳା ସୁନ୍ଦରୀ ନାଟକଟା ଆଜି ପରିବେଷଣ ହେଉଛି। ଆମେ ପିଲାଦିନେ ଶାରଳା ସୁନ୍ଦରୀ କାହାଣୀଟାକୁ ଆମେ ଜାଣିଥିଲେ ଶୁଣିଥିଲେ, ପ୍ରାୟ ସମସ୍ତେ ଆମେ ଶାରଳା ସୁନ୍ଦରୀ କାହାଣୀଟାକୁ ଜାଣିଥିଲେ, କିନ୍ତୁ ତାକୁ ନାଟକ ଭାବରେ ପ୍ରାୟ କେହି ଦେଖିନଥିବେ। ଟିମ୍ ଆଜି ଏଇ ଗୋଟେ ପ୍ରୟାସ କରିଛି, ଶାରଳା ସୁନ୍ଦରୀ ନାଟକକୁ ଆଜି ସେ ପରିବେଷଣ କରୁଛି। ଏହାକୁ ନାଟ୍ୟ ରୂପ ଦେଇଛନ୍ତି ବିଭୁ ବାବୁ ଏବଂ ତାକୁ ନିର୍ଦ୍ଦେଶନା ଦେଇଛନ୍ତି ଶତ୍ରୁଘ୍ନ ଶ୍ୟାମଲ। ପିଲାମାନେ ମଧ୍ୟ ଏଥିରେ ଯେଉଁମାନେ ଅଭିନୟ କରୁଛନ୍ତି ସମସ୍ତେ ନୂଆ ନୂଆ ପିଲାଙ୍କୁ ନେଇ ଗୋଟେ ୱାର୍କସପ୍ କରାଯାଇଥିଲା। ୱାର୍କସପ୍ରେ ସେ ପିଲାମାନେ ପ୍ରାୟ 40-50 ଖଣ୍ଡେ ପିଲା ସମସ୍ତଙ୍କୁ ପ୍ରାୟ ଦେଢ଼ ମାସ ଖଣ୍ଡେ ଅକ୍ଲାନ୍ତ ପରିଶ୍ରମ କଲା ପରେ ସେମାନେ ଆଜି ତାଙ୍କର ଏଇ ନାଟକଟି ଆଜି ପରିବେଷଣ କରିବେ। ଆଶା କରୁଛୁ ନିଶ୍ଚିତ ରୂପେ ଏ ନାଟକଟା ସକ୍ସେସ ହେବ, ସେମାନଙ୍କର ଅକ୍ଲାନ୍ତ ପରିଶ୍ରମ ଆଉ ସାଧାରଣ ଚେଷ୍ଟା ଏବଂ ନିର୍ଦ୍ଦେଶକ ଯେଉଁ ଭାବରେ ତାଙ୍କ ସହିତ ଲାଗି ରହିଛନ୍ତି, ଭାବୁଛି ନିଶ୍ଚିତ ରୂପେ ନାଟକଟି ସକ୍ସେସ ହେବ। ମୋର ଆଗକୁ ଏଇ ଜୁନ୍ 5ରେ ଅଛି ନୂଆ ନାଟକ, ତାର ନାଟ୍ୟକାର ହେଉଛନ୍ତି ଦିଲୀପ ବଳବନ୍ତ ରାୟ, ମୁଁ ତାର ନିର୍ଦ୍ଦେଶକ। ନାଟକର ନାଁ ହେଉଛି ଟାଟୁବାଲି। ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତ ନାଟ୍ୟପ୍ରେମୀ ଦର୍ଶକମାନଙ୍କୁ ଅନୁରୋଧ କରୁଛି, ଜୁନ୍ 5 ଭଞ୍ଜକଳା ମଣ୍ଡପରେ ନିଶ୍ଚୟ ଆସିବେ, ଟାଟୁବାଲିକୁ ଦେଖିବେ। ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ ହାଇଏଷ୍ଟ ଟ୍ରଷ୍ଟେଡ୍ ବ୍ରାଣ୍ଡ। ଫର ବିଜନେସ୍ ଇନକ୍ୱାରି କଣ୍ଟାକ୍ଟ 7873456786।